ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହାନାମର ଧନ୍ୟବାଦ ହଉ। ଆଉ ଥରେ ଏକ ଉତ୍ତମ ପ୍ରଭୁଙ୍କ ବାକ୍ୟ ନେଇକି ଆପଣମାନଙ୍କ ନିକଟରେ ପହଞ୍ଚିବା ପାଇଁ, ଆସିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶେଷ କରି ଧନ୍ୟବାଦ ଦଉଛି। ଆଜିର ଟପିକ ହଉଛି ଈଶ୍ୱର ଆମମାନଙ୍କର ସହବର୍ତ୍ତୀ। ଆଜିର ଟପିକ ହଉଛି ଈଶ୍ୱର ଆମମାନଙ୍କର ସହବର୍ତ୍ତୀ। ଯିଶାଇୟ 43 ଅଧ୍ୟାୟ 1ରୁ 5 ପଦ ପର୍ଯ୍ୟନ୍ତ ଯେତେବେଳେ ମାନେ ପାଠ କରିବା, ସେଇ ସ୍ଥାନରେ କେତେ ଗୁଡିଏ ବିଷୟ ଲେଖାଯାଇଛି, ଯୋଉଟା କି ଆମକୁ ନିରାଶ ଜୀବନରେ, ହତାଶ ଜୀବନରେ, ଏକାକୀ ଅନୁଭବ କରୁଥିବା ସମୟରେ ଆମକୁ ଉତ୍ସାହିତ କରିଥାଏ, ଆମକୁ ଆହ୍ଲାଦିତ କରିଥାଏ ଏବଂ ଆମମାନଙ୍କର ବିଶ୍ୱାସ ପୁଣି ଆଉ ଉତ୍ସାହକୁ ବଢେଇ ଦେଇଥାଏ। ଆଉ ସେଇ ସ୍ଥାନରେ ଈଶ୍ୱର ଏଇ ସମସ୍ତ କଥା କହିଅଛନ୍ତି। ପ୍ରଭୁ କହିଲେ, "ଆମେ ତୁମକୁ ସୃଷ୍ଟି କରିଅଛୁ।" ଅର୍ଥାତ୍ ଏକମାତ୍ର ପରମେଶ୍ୱର, ଯିଏକି ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, କେବଳ ଆମ୍ଭମାନଙ୍କୁ ନୁହେଁ, ପୃଥିବୀର ସମସ୍ତ ବିଷୟକୁ ସେ ସୃଷ୍ଟି କରିଅଛନ୍ତି। ଦୃଶ୍ୟ, ଅଦୃଶ୍ୟ, ସ୍ଥାବର ଏବଂ ଅସ୍ଥାବର, ଯାହା କିଛି ଆମମାନେ ଆମମାନଙ୍କର ଚକ୍ଷୁରେ ଦେଖୁଛୁ, ସମସ୍ତ ବିଷୟ ପିତା ପରମେଶ୍ୱର, ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପବିତ୍ର ଆତ୍ମା ନିର୍ମାଣ କରିଅଛନ୍ତି ଏବଂ ତିଆରି କରିଅଛନ୍ତି। ଜାକୁବକୁ ସେଦିନ କହିଲେ, "ଆମେ ତୁମକୁ ସୃଷ୍ଟି କରିଅଛୁ।" ଦ୍ୱିତୀୟରେ ପ୍ରଭୁ କହିଲେ, "ଆମେ ତୁମକୁ ମୁକ୍ତ କରିଅଛୁ।" ପ୍ରଭୁ ଆମମାନଙ୍କୁ ବାସ୍ତବରେ ମୁକ୍ତ କରନ୍ତି। ଆଜି ଜଗତରେ ମନୁଷ୍ୟ ଅନେକ ସମୟରେ ଭିନ୍ନ ଭିନ୍ନ ବନ୍ଧନରେ ବନ୍ଧା ହେଇକି ଥାଏ। କେତେବେଳେ ସେ ପାପର ବନ୍ଧନରେ ଥାଏ, କେତେବେଳେ ବିଭିନ୍ନ ପ୍ରକାର ଝଡ, ଝଞ୍ଜା, ବତାସ, କଷ୍ଟ, ଶୈତାନର ପରୀକ୍ଷା, ପ୍ରଲୋଭନରେ ସେ ଜାବୁଡେ ହେଇକି ବସିଥାଏ। ଆସିବା ପାଇଁ ସେ ଚେଷ୍ଟା କରେ, କିନ୍ତୁ ନିଜର ଚେଷ୍ଟାରେ ସେ ମୁକୁଳି ପାରେ ନାହିଁ। କିନ୍ତୁ ସେଇ ପରିପ୍ରେକ୍ଷୀରେ, ସେ ଅବସ୍ଥାରେ ପ୍ରଭୁ କହନ୍ତି, "ଆମେ ତୁମକୁ ମୁକ୍ତ କରିବା।" ପ୍ରଭୁ ବାସ୍ତବରେ ଆମମାନଙ୍କର ବନ୍ଧନକୁ ଫିଟାନ୍ତି, ଆମମାନଙ୍କୁ ମୁକ୍ତ କରନ୍ତି। ହୁଏତ କେହି କେହି ଏ ପ୍ରକାର ଏକ ପାପରେ ଜଡିତ ଥିବେ, ଏ ପ୍ରକାର ଏକ ପାପର ବନ୍ଧନରେ ଥିବେ, ମୁକୁଳିବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି, କିନ୍ତୁ ମୁକୁଳି ପାରୁନାହାନ୍ତି। କିନ୍ତୁ ପ୍ରଭୁ ଅଛନ୍ତି ଆମମାନଙ୍କୁ ସମସ୍ତ ପାପରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ମୁକ୍ତି କରିବା ପାଇଁ, ଆମମାନଙ୍କୁ ରକ୍ଷା କରିବା ପାଇଁ। ପ୍ରଭୁ ଜାକୁବକୁ ସେଦିନ ସ୍ପଷ୍ଟ ଭାବରେ କହିଲେ, "ଆମେ ତୁମକୁ ମୁକ୍ତ କରିଅଛୁ।" ତୃତୀୟରେ ଆମେ ଦେଖିବାକୁ ପାଉଛୁ, "ଆମ୍ଭେ ତୁମକୁ ନାମ ଧରି ଡାକିଅଛୁ।" ଆଜି ଆମମାନଙ୍କର ନାମ ଜଗତର କୌଣସି ଲୋକ ଜାଣନ୍ତୁ କିମ୍ବା ନ ଜାଣନ୍ତୁ, କିନ୍ତୁ ଆମେ ଧନ୍ୟବାଦ ଦେବା ହୃଦୟ ସହିତ ଯେ ଈଶ୍ୱର ଆମମାନଙ୍କୁ ଆମମାନଙ୍କର ନାମରେ ସେ ଜାଣନ୍ତି, ଆମମାନଙ୍କର ଠିକଣା ଜାଣନ୍ତି। ଆମମାନଙ୍କର ଅତୀତ, ଆମମାନଙ୍କର ବର୍ତ୍ତମାନ, ଆମମାନଙ୍କର ଭବିଷ୍ୟତ ସମସ୍ତ ଠିକଣା ପ୍ରଭୁ ଜାଣିଅଛନ୍ତି। ଏଥିପାଇଁ ଜାଣିଅଛନ୍ତି, ଯେହେତୁ ସେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ଆମମାନଙ୍କର ସମସ୍ତ କଥା ସେ ଜାଣିଥିବାରୁ, ଆମମାନଙ୍କୁ ସୃଷ୍ଟି କରିଥିବାରୁ, ଆଜ ଏ ଫାଦର, ବାପା ଭାବରେ ସେ ଆମମାନଙ୍କର ଆମୂଳଚୂଳ ବିଷୟକୁ ବୁଝନ୍ତି ଏବଂ ଜାଣନ୍ତି, ଆମମାନଙ୍କର ନାଁକୁ ଜାଣନ୍ତି। ଆଉ ସୃଷ୍ଟି ପୂର୍ବରୁ ମଧ୍ୟ ଆମମାନଙ୍କର ସମସ୍ତ ତଥ୍ୟ ସେ ଜାଣିଛନ୍ତି। ଆମମାନେ କେଉଁ ସ୍ଥାନରେ ଜନ୍ମ ଗ୍ରହଣ କରିବା, ଆମମାନେ କଣ କାର୍ଯ୍ୟ କରିବା, ଆମମାନଙ୍କର ବିବାହ କୋଉଠି ହବ, ଆମମାନଙ୍କର ଶିକ୍ଷାଗତ ଯୋଗ୍ୟତା କଣ ହବ, ଆମମାନେ କାର୍ଯ୍ୟ କଣ କରିବା, ଆମମାନେ କୋଉ ସ୍ଥାନରେ ରହିବା, ଏ ସମସ୍ତ ବିଷୟ ଡିଟେଲ୍ସ ପ୍ରଭୁ ପୂର୍ବରୁ ନିରୂପଣ କରିଥାନ୍ତି। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ କି ଆମମାନଙ୍କର ଅତୀତକୁ ଜାଣିଛନ୍ତି, ଆମମାନଙ୍କର ବର୍ତ୍ତମାନକୁ ଜାଣିଛନ୍ତି, ଆମମାନଙ୍କର ଭବିଷ୍ୟତକୁ ଜାଣିଛନ୍ତି। ସେଥିପାଇଁ ଈଶ୍ୱର ଆମମାନଙ୍କର ସମସ୍ତ କଥା ଜାଣିଛନ୍ତି। ସେ କହିଲେ, "ଆମେ ତୁମକୁ ନାମରେ ଜାଣିଅଛୁ।" ଆମମାନଙ୍କର ସମସ୍ତ କଥା ସେ ଜାଣିଅଛନ୍ତି। ଆଉ ଏ ପ୍ରକାର ଏକ ସର୍ବ ଜ୍ଞାନୀ ପରମେଶ୍ୱର, ଯିଏକି ଆମମାନଙ୍କର କଥା ଏବଂ ପୃଥିବୀର ପ୍ରତ୍ୟେକ ଭାଇ ଏବଂ ଭଉଣୀ ମାନଙ୍କର କଥା ଜାଣିଅଛନ୍ତି, ଯେହେତୁ ସେ ସୃଷ୍ଟି କରିଛନ୍ତି, ସେ ଆମମାନଙ୍କର ସହବର୍ତ୍ତୀ ହେଇଛନ୍ତି, ଆମମାନଙ୍କୁ ନାମରେ ସେ ଜାଣିଅଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି, ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି। ଲୋକମାନେ କହନ୍ତି, "ମତେ ସେହି ଭାଇ ଧୋକା ଦେଲେ, ସେଇ ଭଉଣୀ ଧୋକା ଦେଲେ, ସେଇ ପ୍ରେମିକା ଧୋକା ଦେଲେ, ସେଇ ପ୍ରେମିକ ମତେ ଧୋକା ଦେଲେ।" ଏ ପ୍ରକାର ଏକ ପ୍ରେମୀ ପରମେଶ୍ୱରଙ୍କୁ ଆମେ ପାଇଛୁ, ପ୍ରିୟ ବନ୍ଧୁଗଣ, ଯିଏକି ଆମମାନଙ୍କୁ ଆଉ ନିସ୍ୱାର୍ଥପର ପ୍ରେମରେ ପ୍ରେମ କରିଅଛନ୍ତି। ଆମମାନଙ୍କୁ ସେ କେବେ ଛାଡି ନାହାନ୍ତି, କେବେ ସେ ପରିତ୍ୟାଗ କରିନାହାନ୍ତି। ଆଉ ତାଙ୍କର ପ୍ରେମରେ ସ୍ୱାର୍ଥପରତା ନାହିଁ, ତାଙ୍କ ପ୍ରେମରେ କପଟତା ନାହିଁ। ସେ ନିସ୍ୱାର୍ଥପର ପ୍ରେମରେ ଆମମାନଙ୍କୁ ପ୍ରେମ କରିଅଛନ୍ତି। ଆମମାନଙ୍କୁ ଦୁଃଖ ବେଳେ, ଆମମାନଙ୍କର କଷ୍ଟ ବେଳେ ଆମମାନଙ୍କ ପାଖକୁ ଆସନ୍ତି। ତାଙ୍କର କୋମଳ, ଶୀତଳ ଏବଂ ଆଶୀର୍ବାଦର ହସ୍ତ ବଢାଇ ଆମମାନଙ୍କୁ ଶାନ୍ତି ପୁଣି ସାନ୍ତ୍ୱନା ଦେଇଥାନ୍ତି। ଆମମାନଙ୍କୁ କୋଳେଇକି ନେଇଥାନ୍ତି, ଆମମାନଙ୍କୁ କାଖେଇକି ନେଇଥାନ୍ତି। ଆମମାନଙ୍କର ଚକ୍ଷୁକୁ, ଚକ୍ଷୁର ଲୋତକକୁ ସେ ପୋଛି ଦିଅନ୍ତି। ସେହି ଈଶ୍ୱରଙ୍କୁ ଆମେ ବିଶେଷ କରି ଧନ୍ୟବାଦ ଦେବା। ସେହି ଈଶ୍ୱର ଆମମାନଙ୍କର ସହବର୍ତ୍ତୀ ଅଟନ୍ତି। ସେ ଆମମାନଙ୍କର ଜୀବନରେ ସବୁ ଅବସ୍ଥାରେ, ସବୁ ପରିପ୍ରେକ୍ଷୀରେ ଆମମାନଙ୍କ ସାଙ୍ଗରେ ଥାନ୍ତି। ସେ ଆମମାନଙ୍କୁ ପ୍ରେମ କରନ୍ତି। ପ୍ରଭୁ ଏଇ ଅଳ୍ପ ଚିନ୍ତାରେ ଆମକୁ ଦୟା ପୁଣି ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।